ହ୍ୟାଲୋ, ନମସ୍କାର। ମୁଁ ଡକ୍ଟର ଶୁଭଶ୍ରୀ ଜେନା, ଇଗ୍ନାଇଟ୍ କ୍ଲିନିକ୍ ରିପ୍ରେଜେଣ୍ଟ କରୁଛି। ସବୁଦିନ ପରି ଆଜି ବି କହି ରଖିବି, ଯେତେ ଜଲ୍ଦି ଆପଣ ଅଟିଜିମ୍କୁ ଆଇଡେଣ୍ଟିଫାଏ କରିବେ, ପିଲାଟି ଆପଣଙ୍କର ନିଶ୍ଚିନ୍ତ ଭାବରେ ସୁସ୍ଥ ହୋଇଯିବ। ଆଜି ଆମେ ଅଟିଜିମ୍ର କାରଣ ବିଷୟରେ ଆଲୋଚନା କରିବା। ବହୁତ ଅଭିଭାବକଙ୍କର ପ୍ରଶ୍ନ ଥାଏ ଯେ ମୋ ପିଲା କାହିଁକି ଅଟିଜିମ୍ରେ ଆକ୍ରାନ୍ତ ହେଲା, କ'ଣ ୟାର କାରଣ? କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଅଟିଜିମ୍ର କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ନାହିଁ, କାହିଁକି ନା ଏହା କୌଣସି ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଜନିତ ନୁହେଁ। ଏହା ବହୁତ ସାରା ଲକ୍ଷଣର ସମାହାର। ସେଥିପାଇଁ ଏଇଗୁଡ଼ିକ, ଏଇ ଲକ୍ଷଣ ଗୁଡ଼ିକୁ ଦେଖି ହିଁ କୁହାଯାଏ ଯେ ପିଲାଟି ଅଟିଜିମ୍ରେ ଆକ୍ରାନ୍ତ କି ନାହିଁ। ଅଟିଜିମ୍ ମୁଖ୍ୟତଃ 0ରୁ 2 ଇୟର୍ସ ଶିଶୁମାନଙ୍କ ମଧ୍ୟରେ ଦେଖାଯାଇଥାଏ। କେବେ କେବେ 3 ଇୟର୍ସ ପିଲାଙ୍କ ଭିତରେ ମଧ୍ୟ ଅଟିଜିମ୍ ଦେଖାଯାଏ। କିନ୍ତୁ ଆମେ ଅଟିଜିମ୍କୁ ଚିହ୍ନଟ କରିବା ପିଲାର ଜନ୍ମ ହେବାର 6 ମାସ ପରେ, ଯେବେ ତା'ର ଡେଭଲପମେଣ୍ଟ ଷ୍ଟାର୍ଟ ହେବ, ଡେଭଲପମେଣ୍ଟର କିଛି କିଛି ପରିମାଣରେ ଷ୍ଟାର୍ଟ ହେବ, ସେବେ ଯାଇକି ଆମେ ଜାଣିପାରିବା ପିଲା ଅଟିଜିମ୍ରେ ଆକ୍ରାନ୍ତ ଅଛି କି ନାହିଁ। ଅଟିଜିମ୍ର ବହୁତ ଗୁଡ଼ିଏ କାରଣ ଅଛି। ଆଜି ଆମେ ସବୁ କାରଣ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପ୍ରଥମେ ଆମେ ଗର୍ଭାବସ୍ଥାରେ, ଡ୍ୟୁରିଂ ପ୍ରେଗନାନ୍ସି, ଜନ୍ମ ହେବାର ଯେଉଁ 9 ମାସେ, ତା ଭିତରେ କ'ଣ କ'ଣ ସମସ୍ୟା ଦେଖାଦେଲେ ପିଲାର ଅଟିଜିମ୍ ହେବାର ସମ୍ଭାବନା ଥାଏ, ତାହା ଆମେ ପ୍ରଥମେ ଆଲୋଚନା କରିବା। ସ୍ୱେଲିଂ ଅଫ୍ ଲିମ୍ସ, ଗୋଡ଼ ହାତ ଫୁଲିଯିବା। ଗର୍ଭାବସ୍ଥାରେ ସାଧାରଣତଃ ମାଆମାନଙ୍କର ଗୋଡ଼ ହାତ ଫୁଲି ଯାଇଥାଏ। କିନ୍ତୁ ଯଦି ଏହି ଗୋଡ଼ ହାତ ଅତ୍ୟଧିକ ଫୁଲି ଯାଉଛି ଆଉ ମାଆକୁ ପରିସ୍ରା କରିବାରେ ଅସୁବିଧା ହେଉଛି କିମ୍ବା ପରିସ୍ରା ନଳିତାର ଲାଗୁଛି, ତାହେଲେ ଏହା ଏକ ଅଟିଜିମ୍ର କାରଣ ହୋଇପାରେ। ହାଇ ବ୍ଲଡ଼ ପ୍ରେସର, ଯଦି ରକ୍ତଚାପ ଅଧିକ ରହୁଛି, ତାହେଲେ ଏହା ମଧ୍ୟ ଏକ ଅଟିଜିମ୍ର କାରଣ ହୋଇପାରେ। ଏରୁପ୍ଟିଭ୍ ଫିଭର, ଯେଉଁ ଜ୍ୱରରେ ମୁଖ୍ୟତଃ ଟେମ୍ପରେଚର 101ରୁ ଅଧିକ ରହିଥାଏ, ସ୍କିନ୍ ସାରା, ଶରୀରର ତ୍ୱଚା ସାରା ହଳଦିଆ ଆଉ ଲାଲ ରଙ୍ଗର ଘା ପ୍ରକାରର ହୋଇଯାଇଥାଏ, ସେ ଜ୍ୱର ମଧ୍ୟ ଗୋଟେ କାରଣ ହୋଇପାରେ ଅଟିଜିମ୍ର। ପରେ ଫ୍ରିକ୍ୱେଣ୍ଟଲି ଭାଇରାଲ ଇନଫେକ୍ସନ୍। ଯଦି ଗର୍ଭାବସ୍ଥାରେ ଆପଣ ବାରମ୍ବାର ଭୂତାଣୁ ଜନିତ ସଂକ୍ରମଣ ହୋଇଥାନ୍ତି, ଆଜି ଜ୍ୱର ହେଲା, କାଲି ଝାଡ଼ା ହେଲା, କାଲି ବାନ୍ତି ହେଲା, ତାହେଲେ ଏହା ମଧ୍ୟ ଅଟିଜିମ୍ର ଏକ କାରଣ ହୋଇପାରେ। ଦେନ୍ ଟ୍ରମା ଡ୍ୟୁରିଂ ପ୍ରେଗନାନ୍ସି। ଯଦି ଗର୍ଭାବସ୍ଥାରେ ଆପଣଙ୍କ ସହ କିଛି ଫିଜିକାଲ ଟ୍ରମା ଘଟୁଛି କିମ୍ବା ଇମୋସନାଲ ଟ୍ରମା ରହୁଛି, ଏହା ମଧ୍ୟ ଅଟିଜିମ୍ର ଏକ କାରଣ ହୋଇପାରେ। ଯେତେ ଷ୍ଟଡି ହେଉଛି କିମ୍ବା ରିସର୍ଚ୍ଚ ହେଉଛି ଅଟିଜିମ୍ ଉପରେ, ମୋଷ୍ଟଲି ପ୍ରେଗନାନ୍ସି, ଡ୍ୟୁରିଂ ପ୍ରେଗନାନ୍ସିର କାରଣ ଇମୋସନାଲ ଟ୍ରମା ବାହାରୁଛି। ତ ଯେତେ ଚେଷ୍ଟା କରିବେ ଷ୍ଟ୍ରେସ୍ କମ୍ ନେବା ପାଇଁକା ଗର୍ଭାବସ୍ଥା ସମୟରେ। ଦେନ୍ ଆର୍ ଏଚ୍ ଇନକମ୍ପାଟିବିଲିଟି। ଆର୍ ଏଚ୍ ଇନକମ୍ପାଟିବିଲିଟି ଯଦି ଦେଖାଯାଏ, ତାହେଲେ ଏହା ବହୁତ ବଡ଼ କାରଣ ହୋଇଥାଏ ପିଲାକୁ ଅଟିଜିମ୍ କରିବାର। ସେଥିପାଇଁ ଆପଣଙ୍କୁ ଆର୍ ଏଚ୍ ଇନକମ୍ପାଟିବିଲିଟି ବିଷୟରେ ନିହାତି ଭାବରେ ଜାଣିବା ଦରକାର। ଯଦି ଗୋଟେ ପ୍ୟାରେଣ୍ଟସ୍ ଅଛନ୍ତି, ଯାହାର ମାଆର ବ୍ଲଡ଼ ଗ୍ରୁପ୍ ଆର୍ ଏଚ୍ ପଜିଟିଭ୍ ରହୁଛି ଆଉ ତାଙ୍କ ବାବାଙ୍କର blood group R H negative ଅଛି, ଯଦି ଶିଶୁଟି ଗର୍ଭାବସ୍ଥାରେ ରହୁଛି, ଯଦି ତା ବାପାଙ୍କ ଥ୍ରୋରେ ସିଏ ଆର୍ ଏଚ୍ ତାର ନେଗେଟିଭ୍ ରହୁଛି, ମାଆର blood group R H positive ଅଛି ଆଉ ତାର blood group R H negative ଅଛି, ସେଥିରେ ମାଆର ବ୍ଲଡ଼ ଶିଶୁର ବ୍ଲଡ଼ ପାଇଁ ଫରେନ୍ ସବଷ୍ଟାନ୍ସ ଭାବରେ କାମ କରେ। ତ ସେଥିରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେବାର ବହୁତ ସମ୍ଭାବନା ଥାଏ। ତ ଏଥିରେ କ'ଣ ହୁଏ ନା, ପିଲାର ଆର୍ ବି ସି ସେଲ୍ ଧୀରେ ଧୀରେ ଲୋ ହେବାକୁ ଲାଗେ। ଏହି ଅବସ୍ଥାକୁ ହେମୋଲିଟିକ୍ କୁହାଯାଏ। ଏହା ଅଟିଜିମ୍ର ଏକ କାରଣ ହୋଇପାରେ। Smoking or drinking alcohol. ଯଦି ମା ଗର୍ଭାବସ୍ଥାରେ ସ୍ମୋକିଂ କିମ୍ବା ଡ୍ରିଙ୍କିଂ ଅଭ୍ୟାସଗତ ଭାବରେ କରୁଛି, ତାହେଲେ ଏହା ମଧ୍ୟ ଅଟିଜିମ୍ର ଏକ କାରଣ ହୋଇପାରେ। ଆଡ଼ଭାନ୍ସ ମ୍ୟାଟର୍ନାଲ୍ ଏଜ୍। ଯଦି ମାର ବୟସ ପ୍ରଥମ ଗର୍ଭାବସ୍ଥାରେ 33ରୁ ଅଧିକ ରହୁଛି, 33ରୁ ଅଧିକ ରହୁଛି, ତାହେଲେ ଏହା ମଧ୍ୟ ଅଟିଜିମ୍ର ଏକ କାରଣ ହୋଇପାରେ। ଦେନ୍ ଆବର୍ସନ୍। ଯଦି ଆପଣଙ୍କର ପୂର୍ବ ଗର୍ଭ କୌଣସି କାରଣରୁ ଆପଣ ମେଡ଼ିସିନ ଦ୍ୱାରା ତାକୁ ଆବର୍ସନ୍ କରେଇଛନ୍ତି, ତାହେଲେ ଆପଣଙ୍କର ପର ଗର୍ଭଟି ଅଟିଜିମ୍ ହେବାର ସମ୍ଭାବନା ଥାଏ। ଏବେ ମୁଁ ଯେଉଁ ଯେଉଁ କଜେସ୍ କହିଲି, ଯଦି ଗର୍ଭାବସ୍ଥାରେ ଆପଣଙ୍କ ସହିତ ଏହାସବୁ ଘଟୁଛି, ଏହା ପରବର୍ତ୍ତୀ ସମୟରେ ଆପଣଙ୍କ ପିଲାର ଅଟିଜିମ୍ର କାରଣ ହୋଇପାରେ। ଗର୍ଭାବସ୍ଥା ସମୟରେ ଯାହା ଯାହା ରିସ୍କ ଫ୍ୟାକ୍ଟର ଥାଏ ଅଟିଜିମ୍ର କାରଣ ପାଇଁ, ତାହା ସବୁ ଆମେ ଆଲୋଚନା କରିସାରିଛେ।